ସାଙ୍ଗମାନେ ନମସ୍କାର। ମୁଁ ଏବେ ଅଛି ଆମ ଗାଁରେ, ଆମ ଦୋକାନରେ, ହାଟ ବଜାରରେ। ତ ବର୍ଷା କେବେ ବି ମାନେ ହେବନି ବୁଝିଲେ। ଯେବେ ବୁଧବାର ହାଟ ହେବ ସେଇଦିନ ହିଁ ବର୍ଷା, ପ୍ରଚୁର ବର୍ଷା ହେବ ଆଉ ପୁରା ହାଟଟାକୁ ଆମର ଭାଙ୍ଗିକି ରଖିଦେବ। ତ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଯାହାଙ୍କର ବାପା କି ମା, ଭାଇ, ଭଉଣୀମାନେ ସାମାନ ସବୁ ନେଇକି ଆସନ୍ତି ହାଟକୁ ବସାଇବା ପାଇଁ, ଆଉ ଏଠି ମାନେ ସେମାନେ ୱେଟ୍ କରିଥାନ୍ତି କି ଆମର ଲୋକମାନେ ଯଦି ହାଟକୁ ଆସିବେ, ଦୋକାନ ବଜାର ତାଙ୍କର ବସେଇବେ ସେମାନେ, ଆଉ ଲୋକମାନେ ଆସିଲେ ଜିନିଷପତ୍ର କିଣିଲେ ତାଙ୍କର ପରିବାର ପୋଷାପୋଷି ପାଇଁ ତାଙ୍କର ଇନକମ୍ ଯାହା ହେବ ସେ ତାଙ୍କର ପରିବାର ପୋଷିବେ। କିନ୍ତୁ ଏଇ ବର୍ଷା ଯେଉଁ ଲଗାଣ ବର୍ଷା, ଯେଉଁ ମାନେ କେବେ ବର୍ଷା ହେବନି, ଖାଲି ବୁଧବାର ଦିନ ହିଁ ଆମର ହାଟରେ ବର୍ଷା ହେବ। ତ କିଛି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ କେମିତି ବର୍ଷା ହେଉଛି ଆଉ ଭାଇ ମାନେ କେତେ ହଇରାଣ ହେଉଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ବର୍ଷାରେ କେତେ ହଇରାଣ ହେଉଛନ୍ତି କେତେ କେତେ ଲୋକମାନେ। ମୁଁ ବି ଆଜି ଦୋକାନରେ ସାମାନ ବେଶୀ ବାହାରିନି, ଏଇ ଯାହା ଅଳ୍ପ ସ୍ୱଳ୍ପ ସାମାନ ଯାହା ବାହାରିଛି, ଯାହା ଭିଜିଲେ ବି ନଷ୍ଟ ହେବନି ପ୍ଲାଷ୍ଟିକ୍ ଆଇଟମ୍ ଗୁଡ଼ାକ, ନହେଲେ ଆଉ କିଛି ବି ସାମାନ ମୁଁ ବାହାରିନି। ନହେଲେ ମୁଁ ପୁରା ବଡ଼ କରି ପୁରା ଦୋକାନଟା ବାହାରିଥାଏ। ଦେଖନ୍ତୁ କେତେ କଷ୍ଟ ପାଉଛନ୍ତି ଦୋକାନୀମାନେ। ଦେଖନ୍ତୁ ଏସବୁ ତାଙ୍କର ପୁରା ତିରପାଲ ଢାଙ୍କିକିନା ରଖିଛନ୍ତି ସବୁ। ଦେଖନ୍ତୁ ସେ ତାଙ୍କର ତିରପାଲ ବାନ୍ଧୁଛନ୍ତି। ମାନେ ପାଖାପାଖି 3-4ଟା ଦୋକାନୀ ଦେଖିଲେ ଆପଣମାନେ ଜାଣିପାରିବେ ଏତେ ବଡ଼ ହାଟରେ ଏତେ ସାରା ଦୋକାନୀ କେତେ କଷ୍ଟରେ ରହୁଥିବେ। ଦେଖନ୍ତୁ ଏପଟେ ବି ଦେଖିପାରୁଥିବେ, ଦେଖନ୍ତୁ କେତେ ବର୍ଷାରେ କେମିତି ଲୋକମାନେ ହଇରାଣ ହେଉଛନ୍ତି। ଦେଖନ୍ତୁ